ବିରୁଟେ ମାରିଦେଲା ଦିଦି ନେଇକି ତାପରେ ନିଆଁରେ ଛୁରୀଟା ଲଗେଇକି ଚେଙ୍କ ଦେଇଦେଲି। କଣ ପାଇଁ ଚେଙ୍କ ଦେଲେ? ଫଟୋ ଏ ଯୋଉ ବିରୁଡ଼ି କାମୁଡ଼ିଛି। କିଛି ଔଷଧ ନ ଦେଇକି ଚେଙ୍କ ଦେଲେ? ହଁ। କଣ ହେଲା ତାପରେ? ତାପରେ ମୋର ଫଟୋ ପଡ଼ିଗଲା ଯେ ଫେସ୍ଟାକୁ ତୁଳସୀ ପତ୍ର ଦେଲି। ତମେ କେମିତି ପୁଣି ଘରକୁ ଆସିଲ? ଚାଲିକି। ଆଜି ସ୍କୁଲ ଯାଇନ? ନା। କାହିଁ ଯାଇନ? ବାବା ମନା କଲେ। କଣ ହଉଛି ଏବେ ସେ ଜାଗା? ବିନ୍ଧା ହଉଛି। ବିରୁଡ଼ିଟେ କାମୁଡ଼ି ଦେଲା ଆମ ଝିଅକୁ। କାମୁଡ଼ି ଦେବା ହେତୁ ସିଏ ଯୋଉ ମୋ ଝିଅ କାମୁଡ଼ି ଦେଲା ଏମିତି ତାଙ୍କ ଦିଦି ଚେଙ୍କ ଦେଇଦେଇଛନ୍ତି। ଛୁରୀଟେ ଇଏ କରିକି ଚେଙ୍କ ଦେଇଦେଲା କ'ଣ ସେଠୁ ଝିଅ ସେଠୁ ଧାଇଁକି ଆସିଲା ଖାଇ ଛୁଟିରେ ଆସିବାରେ ସେଠୁ ମୁଁ ଦେଖିବାରେ ମୁଁ କହିଲି ଝିଅ ଏମିତି କ'ଣ ହେଲା ନା ବିରୁଡ଼ି କାମୁଡ଼ି ଦେଲା କ'ଣ ଦିଦି ଏମିତି କରୁଛନ୍ତି। ମୁଁ କହିଲି ମେଡ଼ିକାଲ ନେଇଥିଲେ ନା ନାଇଁ? ତାପରେ ମୁଁ ମେଡ଼ିକାଲ ନେଇଯାଇଥିଲି। ମେଡ଼ିକାଲ ନେଇକି ସେଠୁ ଔଷଧରେ ଆଣିଥିଲି ଆଉ ଆଣିକି ଦେବାରେ ଏପର୍ଯ୍ୟନ୍ତ ମୋତେ ଦିଦି ହେରିକା କେହି ହେଲେ ଦେଖିବାକୁ ବି ଆସିନାହାନ୍ତି। ପଚାରିନାହାନ୍ତି ଛୁଆ କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ଚେକ ଦେଲା ପରେ କ'ଣ ହେଇଥିଲା? ତାର ଅବସ୍ଥା କ'ଣ ଥିଲା? ଫୋଟକା ହେଇଯାଇଥିଲା। ଛିଙ୍କ ଦେବା ପରେ ଫୋଟକା ହେଇଯାଇଥିଲା। ଫୋଟକା ହେବାରେ ସେ କ'ଣ ପେଷ୍ଟ ଟିକେ ବୋଳି ଦେଇଥିଲେ ଏତିକି ଆଉ କିଛି ନାହିଁ। ତାର ଯୋଉ ଧକ ଧକ ହେଉଛି ହେଇଟା ଯେ ସ୍କୁଲ ସେଥିପାଇଁ ଛାଡ଼ୁନି। ଡ୍ରେସ୍ ତ ପିନ୍ଧିପାରୁନି ଏମିତି ଇଏ କରିକି ଖାଲି ଆପଣମାନେ ଯୋଉ ଆସିଛନ୍ତି ଖାଲି ଟିକେ ପିନ୍ଧେଇ ଦେଇଛୁ ନହେଲେ ପିନ୍ଧିପାରୁନି ଡ୍ରେସ୍ ଆଉ ସ୍କୁଲ ଛାଡ଼ିବୁ କ'ଣ? କ୍ଷମା କରନ୍ତୁ ହେଲା, ଯାହା ବି ହେଇଛି ଆମର କିଛି ମୋର କିଛି ଆକ୍ରୋଶମୂଳକ ଭାବରେ ମୁଁ କିଛି କରିନି। ସାର୍ ଆପଣ ସାର୍ ଅଛନ୍ତି କହିଲେ ନାଇଁ ନାଇଁ ନାଇଁ, ମୁଁ ତାକୁ ମେଡ଼ିସିନ ଲଗେଇଦେଲି। ମେଡ଼ିସିନ ଲଗେଇଲା ପରେ ସେ ଜୋରସୋରରେ କାନ୍ଦିଲା। କାନ୍ଦିଲା ପରେ ମୁଁ ଆଉ କ'ଣ କରିବି, ଲୁହାଟେ ଥିଲା ଘଷିକିନା ତାକୁ ଇଏ କରିଦେଲି। ସିଏ କିଛି ହେଲାନି। ତାପରେ କ୍ଲାସରେ ବସିଲା, ମୁଁ ତାପରେ ସେଠୁ କହିଲି କ'ଣ ହେଉଛି କାଟୁଛି ସେ କିଛି। ଗୋଟେ ପିଲା ବି ପ୍ରଗତି ବଳବନ୍ତର ତାକୁ ଧରିକି ଆସିଥିଲା। ସେଠୁ ମୁଁ ବି ସେ କ୍ଲାସରେ ରହିଲି। ମୋର କହିଲି କ'ଣ ନା ନା ନାଇଁ ନାଇଁ, ଲୁହ ଚଙ୍କା ବେଆଇନି, ମୁଁ ଲୁହ ଚଙ୍କା ଆଜ୍ଞା ଦେଇନି। ସେ ଘଷିକି ଯୋଉ ଇଏ କରିଦେଲି, ଯୋଉ ଅଲମଟା ବୋଧେ ରିଆକ୍ଟ କଲା କି କ'ଣ କଲା। ତାପରେ ସେଠୁ ଘଷି ନାଇଁ ନାଇଁ, ଲୁହା ଚେଙ୍କ କେମିତି ଆଜ୍ଞା, ପିଲା ଟିକେ ଦେବୁ ସେଟା ତ ଘଷିକି ଦେଇଦେଲି। ସେଟା ତାତିଗଲା ଆଉ, ଛୋଟ ଯୋଉ ନରମ ଚମଡ଼ାକୁ ଯୋଉ ପଥରରେ ଘଷିକି ଦେଇଦେଲି। ସାର୍ କହିଦେଲେ ଯେ, ଜଣେ ସାର୍ କହିଲେ ଯେ ତାକୁ ଏମିତି ତ ଭଲ ହବନି, ତ କ'ଣ ମଇଲମ ଭାଲି ବହି କରିଦେଲେ ଭଲ ହେଇଯିବ କି? ତାକୁ ଘଷିକି ଟିକେ ଦେଇଦିଅନ୍ତୁ। ନା ନାଇଁ, ତତେ କି ମୁଁ ଦେଇନି, ଘଷିଦେଲି ତଳେ ଯୋଉ। ନାଇଁ ମୁଁ ଏଇଟା ସାର୍ଙ୍କୁ କହୁଥିଲି, ଗୋଟେ 11 ବେଳକୁ ଯିବା, କାଲି ରାତିରେ ତାଙ୍କ ଘରକୁ ଯାଇଥିଲି। ସେ କିନ୍ତୁ ନଥିଲେ ତାଙ୍କ ଘରେ କେହି, ଆଉ ସାର୍ ବି କାଲି ଯାଇଥିଲେ। ତାକୁଠୁ ସାର୍ ସାଙ୍ଗେ ସାଙ୍ଗେ ମେଡ଼ିସିନ ଆଣିକି ଦିଆଦିଇ କଲେ। ଆଉ ତାକୁ ବାରମ୍ବାର ତା ମାଆ ସହିତ ମୁଁ ଫୋନ୍ କଲେ ବି ଅଛି, କିନ୍ତୁ ଆଜି ତା ମାଆ ଆଉ ଫୋନ୍ ଉଠେଇଲେନି। ମୁଁ ସାର୍ଙ୍କୁ ଆସିକି ଶେଷରେ କହୁଥିଲି, ସାର୍ ଯିବା ଟିକେ ତା ପାଖକୁ। ସାର୍ କହିଲେ ଏବେ ତ ଖାଇବା ଡେରି ହେଇଯିବ, ଅଣ୍ଡା ପାଳି ହେଇଛି ଆମେ। ନାଇଁ ନାଇଁ ନାଇଁ, ଭୁଲ ତ ନିଶ୍ଚୟ, ଆଉ ଯେ ମୁଁ କିଛି ଆକ୍ରୋଶମୂଳ ସିଏ ଯେଉଁ ରାଗିକି ଏମିତି ଗୋଟେ କିଛି ଗୋଟେ ଗଜ ରଖିକି କୌଣସି କାରଣରୁ ଏମିତି ହେଉଛନ୍ତି ପିଲା, ପରେ ଆମର ଆକ୍ଷେପ ନାହିଁ କି ଆକ୍ରୋଶ ନାହିଁ। କାରଣ ଆମେ ଗାଁର ଟିଚର, ସିଏ ଆମର ଗାଁ ପିଲା, ଆମେ ଅଧିକାଂଶ ଟାଇମ୍ ଏଠି ବିତାଉ, ଆମେ କାହିଁ ତାକୁ ଆକ୍ରୋଶ କରିବୁ? ନାଇଁ ନାଇଁ, ଲୁହା ଚେଙ୍କ ନୁହଁ ସେମିତିରେ। ବିରୁଡ଼ି ମାରିବା ପରେ ସାର୍ ତାକୁ ତାକୁ ଆଣିଲେ, ଆଣିଲା ପରେ ତାକୁ ସଫାସଫି କରିକି ଔଷଧପତ୍ର କ'ଣ ଦେବା କଥା? ଔଷଧପତ୍ର ଏଠି ଆମର ସ୍କୁଲ ଅଛି, କିନ୍ତୁ ତାକୁ ଲଗେଇଲେ କ'ଣ ସେଟା କ'ଣ କ୍ରିମ୍ ହୁଅ କ୍ରିମ୍ କ'ଣ ତାକୁ ଲଗେଇଲେ, ତାପରେ ଇଏ ଦେଲେ କ'ଣ ଏଟା ଘଷିକି କ'ଣ ଲଗେଇଲେ ତାକୁ ଛୁରୀ ଲୁହା ଲୁହା କ'ଣ ଗୋଟେ ମୁଁ ଜାଣିନି ବୁଝିନି, ଲୁହାରେ କ'ଣ ଗୋଟେ ଘଷିକି ତାକୁ ଲଗେଇଛନ୍ତି। କ'ଣ ଲଗେଇଛନ୍ତି ସେଟା କ'ଣ ଗୋଟେ ଲୁହାରେ କ'ଣ ଲଗେଇଥିବେ? କାଲି ଫାଷ୍ଟ ଆୱାର କଥା ଏଇ ଘଟଣା କାହିଁକି ଏମିତି କରାଗଲା? ଗୋଟେ ପିଲାର ଟ୍ରିଟମେଣ୍ଟ ନ କରିକି ତାକୁ ଲୁହା ଛେକ ଦେବାର କାରଣ କ'ଣ? ସେମାନେ ସେଇ କଥା ମୁଁ ତାଙ୍କୁ ପଚାରିଲି, ଯେତେବେଳେ ମୋ ନଜରକୁ ଆସିଲା ଯେ ଏମିତି ଘଟଣା ଯଦି ଘଟିଲା ତାକୁ ହୁଏତ ମେଡ଼ିକାଲ ନେଇକି ଫେରିଥାନ୍ତ। ତମର କ'ଣ ଦରକାର ଥିଲା? ଆମେ ଡକ୍ଟର ନୁହଁ ନା, ଯଦି ଆମର ପ୍ରାଇମେରୀ ଅଛି ଭ୍ୟାକ୍ସିନ୍ ଦେଖିଥାନ୍ତୁ, ସେଥିରେ ମେଡ଼ିକାଲ ମେଡ଼ିସିନ ଥିଲା ଏବେ ଅଛି, ମେଡ଼ିସିନ ସେ ଥୁଆ ହେଇଛି, ଗଜ କପଡ଼ା ମାନେ ଥୁଆ ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ନ ଲଗେଇକି ତାକୁ ସେଇଟା ଅସୁବିଧା ହେଲା,
ସେଇଟା ଲଗେଇକି ଯେଉଁ ଛାଡ଼ିଲେ ସେଇଟା ଯାହା ତ ବିଉଟି କାମୁଡ଼ିଥିଲା ସେଇଟା ଫୁଲିବା ଟିକେ ଫୁଲିବା କଥା, ସେ ଅଧିକା ଫୁଲିବା ଟିକେ ଆଉ। ବର୍ତ୍ତମାନ ସେ ପିଲା ଅସୁସ୍ଥ ଅଛି, ଆଜି ସ୍କୁଲ ଆସିଛି ସେ? ନାଇଁ ନାଇଁ ଆଜି ଆସିନି। ହଁ ଯାଇଥିଲି, ତାଙ୍କ ଘର ଠିକ ଯାଇଥିଲା, କାଲି ଯାଇଥିଲି, କାଲି ସନ୍ଧ୍ୟାବେଳେ ଯାଇଥିଲି ଘରଠିକି, ଆଉ ତା ବାପା ମଧ୍ୟ ଆସିଥିଲେ, ଏ କଥା ପଚାରିଲେ କେମିତି କେମିତି ହେଲା, ଆପଣ କ'ଣ ଜାଣିନାହାନ୍ତି? ମୁଁ କହିଲି ହଁ ମୁଁ ଜାଣିଛି, ମୋ ନଜର ଯେତେବେଳେ ଆସିଲା ସାଙ୍ଗେ ସାଙ୍ଗେ ସାର୍ଙ୍କୁ ପଠାଇଥିଲି ମେଡ଼ିକାଲ ନେଇକି ଗଲେ ବାଙ୍କୋଇ, ଆଉ ଔଷଧପତ୍ରକୁ ଆଣିଥିଲେ ଖାଇବା ପାଇଁ, ଲଗାଇବା ପାଇଁ କି କ୍ରିମ୍ କ'ଣ ଲଗାଉଥିଲେ। ଆଉ କାଲି ମଧ୍ୟ ସନ୍ଧ୍ୟାବେଳକୁ ଯାଇଥିଲି, ପିଲା ଭେଟ ହୋଇଥିଲା, ଦେଖିଲି ଲୁହା ଚେଙ୍କ ତ ସେମିତି ଦେବା ଉଚିତ ନୁହଁ, ସେମିତି ତାକୁ ପରମିଶନ କିଏ ଦେବ? ଜଣେ ଶିକ୍ଷକ ହିସାବରେ ଚେଙ୍କ ପାଇଁ କିଏ ତ ପରମିଶନ କାହାର ନାହିଁ, ବାପା ମା ନାହିଁ କି ଆଉ ଶିକ୍ଷକ ଆସିବ କୁଆଡ଼ୁ, ସେମିତି କ'ଣ ପାଇଁ ଦେଲେ ସେମିତି କହିପାରିବେ? ମୁଁ କିନ୍ତୁ ଜାଣିନି ଯେ ଏମିତି ଲୁହା ଚେଙ୍କ ଦେବା କଥା ବୋଲି। ହଁ ରିପୋର୍ଟ ହେଲା, ମୁଁ ତ ଦେଖି ଯାଇଥିଲି, ନିଜେ ଯାଇଥିଲି ସେଦିନ ମେଡ଼ିକାଲ ତ ନେଇକି ଗଲୁ, ଔଷଧପତ୍ର ଆଣିକି ଦେଲୁ, ତାପରେ ସନ୍ଧ୍ୟାବେଳେ ମଧ୍ୟ ଗଲି, ଆଜି ମଧ୍ୟ ଗଲା ଆସି କାଲି କହିଲି ମେଡ଼ିକାଲ ଯିବା ପାଇଁ। ମୁଁ କହିଲି ଠିକ୍ ଅଛି, ଯଦି ଅଧିକ ଟ୍ରିଟମେଣ୍ଟ ଦରକାର ହେଉଛି, ଯଦି କରିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ହଁ ତାଙ୍କୁ ପଚାରିବେ କାହିଁକି କେମିତି କଲେ ଲିଖିତ ଦେବେ ସିଏ।